ଗୋଟିଏ କୁକୁଡ଼ାର କିଣା ଦାମ ଦେଇଛି 80 ଟଙ୍କା, ପ୍ରଫିଟ୍ କରିଛି 5%। ତାହେଲେ ତା'ର ବିକ୍ରି ମୂଲ୍ୟ କେତେ? କିଣା ଦାମ ମାନେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଦେଇଛି କେତେ ଟଙ୍କା? 80 ଟଙ୍କା। ଆଉ ପ୍ରଫିଟ୍ ଦେଇଛି 5 ଶତକଡା। ତାହେଲେ ପଚାରିଛି ସେଲିଂ ପ୍ରାଇସ୍ କେତେ ହେବ? କିଣା ଦାମ 80 ଟଙ୍କାର 5% କାଢ଼ିବା। 80 ଟଙ୍କାର 5 ଶତକଡ଼ା ମାନେ 80 × 5/100। ଶୂନ କାଟିଦିଅ। 5 × 10, 2 × 8, 4 ଟଙ୍କା। 4 ଟଙ୍କା ଲାଭ ହେଇଛି, ପ୍ରଫିଟ୍ ହେଇଛି 4 ଟଙ୍କା। ତ ସେଲିଂ ପ୍ରାଇସ୍ କେମିତି ବାହାରିବ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। କଷ୍ଟ ପ୍ରାଇସ୍ କେତେ ଟଙ୍କା ଅଛି? 80 ଟଙ୍କା। ଲାଭ କେତେ ଟଙ୍କା କରିଛି? 4 ଟଙ୍କା। 84 ଟଙ୍କା। ସେଲିଂ ପ୍ରାଇସ୍ ହେଇଯିବ 84 ଟଙ୍କା। ଗୋଟିଏ କୁକୁଡ଼ାର କିଣା ଦାମ ହେଲା 80 ଟଙ୍କା। ଲାଭ କେତେ କରିଛି ନା 5% ଲାଭ କରିଛି। ହେଲେ ତା'ର ବିକ୍ରି ମୂଲ୍ୟ କେତେ ବୋଲି ପଚାରିଛି। କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ 80 ଟଙ୍କା, ପ୍ରଫିଟ୍ ମାନେ ଲାଭ କରିଛି 5%। ତାହେଲେ ପଚାରିଛି ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ କେତେ। ତ 80 ଟଙ୍କାର 5% କାଟିଲେ 80 × 5/100 ଇକ୍ୱାଲ୍ ଟୁ କେତେ ବାହାରିଲା? 4। ମାନେ ଲାଭ କରିଛି 4 ଟଙ୍କା। ତ ସେଲିଂ ପ୍ରାଇସ୍ ବିକ୍ରି ମୂଲ୍ୟ କେମିତି ବାହାରିବ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍କୁ ମିଶାଇ ଦେଲେ ସେଲିଂ ପ୍ରାଇସ୍ ବାହାରିଯିବ। କଷ୍ଟ ପ୍ରାଇସ୍ ଆମର କିଣା ମୂଲ୍ୟ କେତେ? 80 ଟଙ୍କା ଯୁକ୍ତ ପ୍ରଫିଟ୍ କରିଛି 4 ଟଙ୍କା। ତ ମିଶାଇ ଦେଲେ 84 ଟଙ୍କା। ଆଉ ଏଇଟା ହେଉଛି ଆନ୍ସର୍।